ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ OTET exam 2025 ପାଇଁ କିଛି ପେଡାଗୋଜି କ୍ୱେଶ୍ଚନ୍ ଦେଖିବା। ତ ଯେଉଁ ଟିଚର୍ ମାନେ ସ୍ପେଶାଲ OTET ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ସେମାନେ OTET qualify ପାଇଁ କରିବା ପାଇଁ ଆଶାୟୀ ଅଛନ୍ତି, ତ ତାଙ୍କ ପାଇଁ ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇ ଆସିଛେ। ତ ସେ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା ଏବଂ ତାହାର ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଇଛି ଆଲୋଚନା, ବର୍ଣ୍ଣନା, ବ୍ୟାଖ୍ୟାନ, ତାପରେ ଦେଇଛି ପର୍ଯ୍ୟବେକ୍ଷଣ। ତେବେ ଏଇ ଯେଉଁ ଚାରୋଟି ଅଛି, ସେଥିରୁ ଅଲଗା କେଉଁଟା ଆମେ କହିବା? ଯଦି ଆମେ ଦେଖିବା ଆଲୋଚନା, ଆଲୋଚନା, ତାପରେ ବର୍ଣ୍ଣନା, ତାପରେ ବ୍ୟାଖ୍ୟାନ, ଏଇ ତିନୋଟି କାର୍ଯ୍ୟ ଶିକ୍ଷକଙ୍କ ଦ୍ୱାରା ଡାଇରେକ୍ଟ ଆମେ କହିବା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି। କିନ୍ତୁ ପର୍ଯ୍ୟବେକ୍ଷଣ, ଯେଉଁଥିରେ କି ଆମର ପର୍ଯ୍ୟବେକ୍ଷଣରେ ଶିକ୍ଷାର୍ଥୀ ଏବଂ ଶିକ୍ଷକଙ୍କ ଉଭୟଙ୍କର ଅଂଶଦାନ ରହିଛି, ଯେଉଁଥିରେ କି ଶିକ୍ଷାର୍ଥୀ ମଧ୍ୟ ଅଧିକ ଆକ୍ଟିଭ ରହିଛି। ତ ତେଣୁ ଏଇ ଚାରୋଟି ମଧ୍ୟରୁ ଅପସନ୍ ଡି ଅଧିକ ଅଲଗା। ତେଣୁ ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଶ୍ରେଣୀଗୃହରେ ପଢ଼ାଇବା ସମୟରେ ଶିକ୍ଷକଙ୍କୁ ନିମ୍ନଲିଖିତ କାର୍ଯ୍ୟ କରିବାକୁ ହୋଇଥାଏ: ନୂତନ ଜ୍ଞାନ ପ୍ରଦାନ କରିବା କାର୍ଯ୍ୟ, ନା ମୂଲ୍ୟାୟନ, ନା ପୂର୍ବ ଜ୍ଞାନ ପରୀକ୍ଷା, ନା ପ୍ରସଙ୍ଗରେ ଉପନୀତକରଣ? ଶ୍ରେଣୀଗୃହରେ ପଢ଼ାଇବା ସମୟରେ ଶିକ୍ଷକଙ୍କୁ ନିମ୍ନଲିଖିତ କାର୍ଯ୍ୟ କରିବାକୁ ହୋଇଥାଏ। ତ ଏଇ ଚାରିଟା ମଧ୍ୟରୁ ତେବେ ଆମେ ଯଦି ଦେଖିବା, ତାପରେ କ'ଣ କହିଛି? ଏଗୁଡ଼ିକ କେଉଁ କ୍ରମରେ କରାଯାଇଥାଏ? ତେବେ କେଉଁଟା ଆଗ, କେଉଁଟା ସେକେଣ୍ଡ, ଏମିତି ଆମେ ଦେଖିବା। ତ ଶ୍ରେଣୀଗୃହରେ ପଢ଼ାଇବା ବେଳକୁ ଆମକୁ କ'ଣ କରିବା ପାଇଁ ପଡ଼ିବ, ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ଆମେ ଦେଖିବା। ତ ପ୍ରଥମେ ଆମେ ପ୍ରଥମେ ଗଲାବେଳକୁ କ'ଣ କରିଥାଉ? ଆମେ ଧରାଯାଉ ଗୋଟେ ନୂଆ କ୍ଲାସ୍କୁ ଗଲେ, ଫାଷ୍ଟ ଆମେ ସେଇ କ୍ଲାସ୍କୁ ଆଗକୁ ଆଗରୁ କେବେ ବି ଯାଇନାହାନ୍ତି, ପ୍ରଥମେ ପଶିବା। ପ୍ରଥମେ ପଶିଲେ ପ୍ରଥମେ ସକ୍ରିୟାତ୍ମକ କାର୍ଯ୍ୟ ଆଗ ଗୋଟେ କରିଥାଉ ପିଲାମାନଙ୍କୁ ଆକ୍ଟିଭିଟି। ଏଥିରେ କିନ୍ତୁ ସକ୍ରିୟାତ୍ମକ କାର୍ଯ୍ୟ ନାହିଁ। ତାପରେ କ'ଣ କରିବା ଆମେ? ଧରାଯାଉ ପିଲାମାନଙ୍କୁ ଯୋଗ ପଢ଼େଇବା, ଧରାଯାଉ ଆମେ ଅଙ୍କରେ ଯୋଗ ପଢ଼େଇବାର ଅଛି। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ସେମାନେ ପ୍ରକୃତରେ ସେମାନେ ସଂଖ୍ୟା ଶିଖିଛନ୍ତି କି ନାହିଁ, 1 2 ଶିଖିଛନ୍ତି କି ନାହିଁ, ସଂଖ୍ୟାର ଧାରଣା ପାଇଛନ୍ତି କି ନାହିଁ, ସେଥିପାଇଁ ଆମେ କ'ଣ କରିବା ନା ପ୍ରସଙ୍ଗରେ ଉପନୀତ ହେବା ପୂର୍ବରୁ ଯେଉଁ ସକ୍ରିୟାତ୍ମକ କାର୍ଯ୍ୟ କରିବା। ତାପରେ ନା ସେମାନେ ପୂର୍ବ ଜ୍ଞାନ ତାଙ୍କର ପରୀକ୍ଷା କରିବା। ପ୍ରଥମେ 1 ନମ୍ବରରେ ଆମେ ପୂର୍ବ ଜ୍ଞାନ ପରୀକ୍ଷା କଲେ। ତାପରେ ଯିବା ଟପିକକୁ, ଟପିକକୁ ଯିବା। ଟପିକ ହେଲେ ଆମେ ପ୍ରସଙ୍ଗରେ ଉପନୀତ ହେବା। କଥାବାର୍ତ୍ତା ମାଧ୍ୟମରେ କିମ୍ବା କିଛି ଆକ୍ଟିଭିଟି ମାଧ୍ୟମରେ ସେମାନେ ଟପିକ ପାଖକୁ ପହଞ୍ଚିଗଲେ, 2 ନମ୍ବର। ତାପରେ ଆମେ ତାଙ୍କୁ ନୂତନ ଜ୍ଞାନ ପ୍ରଦାନ କରିବା। ତାପରେ ତାଙ୍କୁ ଆମେ ନୂତନ ଜ୍ଞାନ ପ୍ରଦାନ କରିବା, ହେଇଗଲା 3 ନମ୍ବର। ତାପରେ ଯାଇକି ଆମେ ମୂଲ୍ୟାୟନ କରିବା। ତେବେ third I, I V, first I, double I। ତେବେ third I, I V, first I, double I କେଉଁଟା ନା ଅପସନ୍ ସି। ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ଅପସନ୍ରେ ଅଛି ବିଦ୍ୟାଳୟରେ ମାସିକ ପରୀକ୍ଷା ଖାତା ଦେଖିବା, ନା OTET ପରୀକ୍ଷା ଖାତା ଦେଖିବା, ନା DELED ପରୀକ୍ଷା ଖାତା ଦେଖିବା, ନା ଏଥିରୁ କୌଣସିଟି ନୁହଁ। ତେବେ କେଉଁଟି ମୂଲ୍ୟାୟନର ଗୋଟେ ଉଦାହରଣ? ତେବେ ଆମେ ଯଦି ଦେଖିବା, OTET ଖାତା ଦେଖିବା, ଆମେ ପିଲାର ତାର କ୍ୱାଲିଟି ଗୁଣ ଆମେ ସେଗୁଡ଼ା କିଛି ମାନେ ଜାଣିନାହାନ୍ତି। ଖାଲି ସେ ଗୋଟେ କ୍ୱେଶ୍ଚନ୍ ଦିଆହେଇଛି, ସେଇ କ୍ୱେଶ୍ଚନ୍ ଉପରେ ତାର ନଲେଜ କେତେ ସେଇଟାକୁ ଆମେ ଦେଖୁଛେ। ଏଥିରେ କିଛି ଭ୍ୟାଲୁ ଆଡ଼୍ ହେଉନାହିଁ। ତେଣୁ ଏଗୁଡ଼ା ସବୁ ମୂଲ୍ୟାୟନ ନୁହେଁ, ଏଗୁଡ଼ା ମୂଲ୍ୟାୟନ ନୁହଁ। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଯଦି ଆମେ ତାର ଶୈକ୍ଷିକ, ସହଶୈକ୍ଷିକ ସବୁ ଗୁଣ ଗୁଡ଼ିକୁ ଦେଖିବା, ତେବେ ସେ ମୂଲ୍ୟାୟନ ଆସିବ। ଅପସନ୍ ଡି, ଏଥିମଧ୍ୟରୁ କୌଣସିଟି ନୁହେଁ, ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 4 ନମ୍ବର, କେଉଁଟି ସୃଜନଶୀଳତାର ଏକ ଲକ୍ଷଣ ନୁହଁ? ବିକ୍ଷିପ୍ତ ଚିନ୍ତନ, ନା ମୌଳିକତା, ନା କେନ୍ଦ୍ରାଭିମୁଖୀ ଚିନ୍ତନ, ନା ନମନୀୟତା? ତେବେ କେଉଁଟା ସୃଜନଶୀଳତାର ଗୋଟେ ଲକ୍ଷଣ ନୁହେଁ ବୋଲି କହିଛି? ସୃଜନଶୀଳତାର ଲକ୍ଷଣ ନୁହଁ। ତେବେ ଏହାର ଆନ୍ସର୍ କ'ଣ କରିବା ନା ବିକ୍ଷିପ୍ତ ଚିନ୍ତନ, ଡାଇଭରଜେଣ୍ଟ ଥିଙ୍କିଂ, ଯେଉଁଟାକି ମାନେ ଚିନ୍ତା ପ୍ରଖର ଚିନ୍ତାଧାରା ଦରକାର ତାର। ତାପରେ ଦେଖିବା ଅରିଜିନାଲିଟି, ମୌଳିକତା, ମାନେ ସେ ଯେମିତି ଚିନ୍ତା କରୁଛି ସେମିତି ଚିନ୍ତା ଶକ୍ତି ମାନେ କରିବା ଆମ ପାଇଁ ସମ୍ଭବ ନୁହଁ। ମାନେ ତାର ପର୍ସନାଲିଟି ଗୋଟେ ମୌଳିକତା ରହୁଛି, ଅରିଜିନାଲିଟି, ଯେମିତିକି ସେଇଭଳିଆ ଚିନ୍ତାଧାରା ଆମେ ବି କରିବା କଷ୍ଟ। ତେଣୁ ସୃଜନଶୀଳର ଲକ୍ଷଣ ସେ ହେବ। ତାପରେ ଦେଖିବା ଫ୍ଲେକ୍ସିବିଲିଟି, ମାନେ ପରିସ୍ଥିତି ଅନୁଯାୟୀ ତାର ଚିନ୍ତାଧାରା ବା ସେ ତାର ଚିନ୍ତାଧାରାକୁ ଚେଞ୍ଜ କରିପାରିବ। ଆଉ କେନ୍ଦ୍ରାଭିମୁଖୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ ମାନେ ତାକୁ ଆମେ କ'ଣ କହିପାରିବା? ସଂକୀର୍ଣ୍ଣ ମନା ତ ସେଇଟା ହୁଏତ ହେଇନପାରେ। ତେଣୁ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, ନିମ୍ନୋକ୍ତ କେଉଁ ଶିକ୍ଷଣ ପଦ୍ଧତିରେ ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ? ମେଣ୍ଟାଲ ଅପରେସନ୍ ବହୁତ ଦରକାର ହେବ। କ'ଣ ହେବ ଦେଖିବା ନା, ପର୍ଯ୍ୟବେକ୍ଷଣରେ, ନା ପରୀକ୍ଷଣ, ନା ଅନୁକରଣରେ, ନା ଚିହ୍ନଟୀକରଣ। ତେବେ କେଉଁ କାର୍ଯ୍ୟଟା କରିବା ପାଇଁ ଆମକୁ ବେଶୀ ମାନସିକ କାର୍ଯ୍ୟ ଦରକାର? ପର୍ଯ୍ୟବେକ୍ଷଣ କିଛି ନାହିଁ, ଆମେ ଦେଖିବା। ଅନୁକରଣ ଜଣେ କରିଦେବ, ତା ସହିତ ଆମେ କରିବା। ଚିହ୍ନଟୀକରଣରେ ଏତେ କିଛି ଦରକାର ନାହିଁ, ଚିହ୍ନିବା ପାଇଁ ପଡ଼ିବ। କିନ୍ତୁ ପରୀକ୍ଷଣ, ପରୀକ୍ଷା କରିବା ପାଇଁ ଯଦି ଆମକୁ ଦିଆଯାଏ, ସେଇଠି ଆମକୁ କଷ୍ଟ ହେଇଯିବ। ଗୋଟେ ପିଲା କ୍ଷେତ୍ରରେ କୁହାହେଉଛି, ଯଦି ଆମେ ପିଲା ହିସାବରେ ନିଜକୁ କମ୍ପେୟାର କରିବା, ତେବେ ପରୀକ୍ଷଣ କରିବା ଗୋଟେ ପିଲା ପାଇଁ ଅଧିକ କଷ୍ଟ, ଯେଉଁଟାକି ତାର ମାନସିକ କାର୍ଯ୍ୟ ଅଧିକ ଆବଶ୍ୟକ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, କେଉଁଟି ଉତ୍ତମ ପରୀକ୍ଷଣର ଏକ ଲକ୍ଷଣ ନୁହେଁ? କୋଉଟା ପରୀକ୍ଷଣର ଲକ୍ଷଣ ନୁହେଁ କହିଛି। ବିଶ୍ୱସନୀୟତା, ନା ବୈଧତା, ନା ବ୍ୟକ୍ତିନିଷ୍ଠତା, ନା ଉପାଦେୟତା। ତେବେ ଏହାର ଆନ୍ସର୍ କ'ଣ ହେବ କୁହନ୍ତୁ ନା? ନା ବିଶ୍ୱସନୀୟତା, ଗୋଟେ ପରୀକ୍ଷଣ ତାର ବିଶ୍ୱସନୀୟତା ରହିବା ଦରକାର, ଭ୍ୟାଲିଡିଟି ବୈଧତା ବି ରହିବା ଦରକାର, ତାର ଉପାଦେୟତା ୟୁଜେବିଲିଟି ବି ରହିବା ଦରକାର। କିନ୍ତୁ ସବଜେକ୍ଟ କି ବ୍ୟକ୍ତିନିଷ୍ଠତା, ବ୍ୟକ୍ତି ଅନୁସାରେ ସେଇଟା ଭେରି କରିବ ଯଦି, ସେ ନୁହଁ। ତେଣୁ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, କେଉଁଟି ପ୍ରାକ୍ କୈଶୋର ଅବସ୍ଥାରେ ଶିକ୍ଷାର୍ଥୀର ଏକ ଲକ୍ଷଣ ନୁହେଁ? ନିଜ କାର୍ଯ୍ୟ ପ୍ରତି ଅନ୍ୟର ଦୃଷ୍ଟି ଆକର୍ଷଣ କରିବା, ନା ନିଜ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିବା, ନୂଆ ନୂଆ ବିଷୟ ପ୍ରତି ଆଗ୍ରହ ପ୍ରକାଶ କରିବା, ନା ପରିଶ୍ରମ ନ କରି ଲକ୍ଷ୍ୟ ହାସଲ କରିବାକୁ ଇଚ୍ଛା କରିବା। ତେବେ କେଉଁଟି ପ୍ରାକ୍ କୈଶୋର ଅବସ୍ଥାରେ ଶିକ୍ଷାର୍ଥୀର ଏକ ଲକ୍ଷଣ ନୁହେଁ ବୋଲି କହିଛି? ତେବେ ଆମେ ଯଦି ଦେଖିବା, ନିଜ କାର୍ଯ୍ୟ ପ୍ରତି ଅନ୍ୟର ଦୃଷ୍ଟି ଆକର୍ଷଣ କରିବା, ଠିକ୍ ଅଛି। ନିଜେ ଗୋଟେ ପିଲାଟି କାମ କରିବ, ଯେମିତିକି ଲୋକମାନେ ମୋତେ ଦେଖିକି ପ୍ରଶଂସା କରନ୍ତୁ, ସେ ଚାହିଁକି କରେ, ଠିକ୍ ଅଛି। ନିଜ ଦଳ ପ୍ରତି, ଦଳରେ ସେମାନେ ବଞ୍ଚିବା ପାଇଁ ଚାହାନ୍ତି ଆଉ ନିଜ ଦଳ ପାଇଁ କିଛି କରିବା ପାଇଁ ବି ସେମାନେ ଚାହାନ୍ତି, ଠିକ୍ ଅଛି। ନୂଆ ବିଷୟ ପ୍ରତି ଆଗ୍ରହ ପ୍ରକାଶ, ଇଏ ବି ଠିକ୍ ଅଛି। ପରିଶ୍ରମ ନ କରି ଲକ୍ଷ୍ୟ ହାସଲ କରିବାକୁ ଇଚ୍ଛା କରିବା, ଏଇଟା ଗୋଟେ ଲକ୍ଷଣ ନୁହେଁ। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ସ୍ପିୟରମ୍ୟାନଙ୍କ ମତରେ ବୁଦ୍ଧିର ଦୁଇଟି ଉତ୍ପାଦକ ଅଛି, ଯଥା ସାଧାରଣ ଉତ୍ପାଦକ ଜି ଆଉ ସ୍ୱତନ୍ତ୍ର ଉତ୍ପାଦକ ଏସ୍। ନିମ୍ନୋକ୍ତ କେଉଁ ଭେନ୍ ଚିତ୍ର ଦ୍ୱାରା ଏହାକୁ ପ୍ରକାଶ କରାଯାଇପାରିବ? ତେବେ ବୁଦ୍ଧିର ଦୁଇଟି ଉତ୍ପାଦକ, ଗୋଟେ ହେଉଛି ସାଧାରଣ ଉତ୍ପାଦକ ଆଉ ଗୋଟେ ହେଉଛି ସ୍ୱତନ୍ତ୍ର ଉତ୍ପାଦକ। ତେବେ ଆମେ କେଉଁଟାକୁ କରିବା? ଯଦି ବୁଦ୍ଧି, ତେବେ ଯଦି ବୁଦ୍ଧି କଥା କହିବା, ଯଦି ଗୋଟେ ହେଉଛି ସାଧାରଣ ଉତ୍ପାଦକ ଆଉ ଗୋଟେ ସ୍ୱତନ୍ତ୍ର ଉତ୍ପାଦକ, ତେବେ ଏଇ ଭେନ୍ ଚିତ୍ର ଦୁଇଟା ଦେଖାଉଛି ନା କ'ଣ ନା, ସାଧାରଣ ଉତ୍ପାଦକ ଏବଂ ସ୍ୱତନ୍ତ୍ର ଉତ୍ପାଦକ ମଧ୍ୟରେ କିଛି ବି ସମ୍ପର୍କ ନାହିଁ, ମାନେ ସେଗୁଡ଼ା ଦୁଇଟା ଅଲଗା ଅଲଗା ଜିନିଷ ବୋଲି କୁହାଯାଇଛି। ଏଇଠି ଦେଖାହେଇଛି ଯେ ସାଧାରଣ ଉତ୍ପାଦକ ଏବଂ ସ୍ୱତନ୍ତ୍ର ଉତ୍ପାଦକ ମଧ୍ୟରେ କିଛି ସମ୍ପର୍କ ରହିଛି, ଉଭୟର କିଛି ସମ୍ପର୍କ ରହିଛି। ଏଇ ଚିତ୍ରରେ କହିଛି ଯେ ସାଧାରଣ ଉତ୍ପାଦକ ହେଉଛି ବିଶାଳ ଆଉ ସ୍ୱତନ୍ତ୍ର ଉତ୍ପାଦକ ହେଉଛି ବିଶାଳ, ଆଉ ସାଧାରଣ ଉତ୍ପାଦକ ତା ମଧ୍ୟରେ ରହିଛି। ମାନେ ସାଧାରଣ ଉତ୍ପାଦକ ଯାହା ସ୍ୱତନ୍ତ୍ର ଇଏ, ସ୍ୱତନ୍ତ୍ର ଉତ୍ପାଦକ ଯାହା ସାଧାରଣ ଉତ୍ପାଦକ, ଯଦି କଥା କହିବା ଯେ ସାଧାରଣ ଉତ୍ପାଦକ ମଧ୍ୟ ସ୍ୱତନ୍ତ୍ର ଉତ୍ପାଦକ ମଧ୍ୟରେ ରହିଛି। ମାନେ ସ୍ୱତନ୍ତ୍ର ଉତ୍ପାଦକ ଯଦି ବିଚାର କରିବା, ତେବେ ସାଧାରଣ ଉତ୍ପାଦକ ତା ଭିତରେ ରହିଯିବ ବୋଲି କୁହାଯାଇଛି। ଏଠି ତାର ଉଲ୍ଟାଟା ଏଠି କହିଛି ନା, ସାଧାରଣ ଉତ୍ପାଦକ ମଧ୍ୟରେ ସ୍ୱତନ୍ତ୍ର ଉତ୍ପାଦକ ରହିଛି ବୋଲି କୁହାଯାଇଛି। କିନ୍ତୁ ଯଦି ଆମେ ଦେଖିବା, ତେବେ ବୁଦ୍ଧି କଥା ବିଚାର କରିବା, ତେବେ ଦୁଇଟା ପରସ୍ପର ମଧ୍ୟରେ କିଛି ସମ୍ପର୍କ ରହିବ ଆଉ କିଛି ସ୍ୱତନ୍ତ୍ରତା ବି ରହିବ। ତେଣୁ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, ସୁରେଶ ଓ ରମେଶଙ୍କୁ ଗୋଟିଏ ସାରଣୀଭୁକ୍ତ ପ୍ରାପ୍ତାଙ୍କର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କରିବାକୁ କୁହାଗଲା। ସୁରେଶ ସର୍ବନିମ୍ନ ସମ୍ଭାଗରେ ଆନୁମାନିକ ମାଧ୍ୟମାନ ଓ ରମେଶ ସର୍ବୋଚ୍ଚ ସମ୍ଭାଗର ଆନୁମାନିକ ମାଧ୍ୟମାନ ନେଲେ। ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନରେ କି ପାର୍ଥକ୍ୟ ଦେଖାଯିବ? ତେବେ ସୁରେଶ ଏବଂ ରମେଶକୁ ଗୋଟିଏ ସାରଣୀଭୁକ୍ତ ପ୍ରାପ୍ତାଙ୍କର ମାଧ୍ୟମାନ ନିର୍ଣ୍ଣୟ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କରିବାକୁ କୁହାଗଲା। ସଂକ୍ଷିପ୍ତ ପ୍ରଣାଳୀ ମାନେ ଆମେ ଯଦି ଧରାଯାଉ କରିବା ଯେ କ'ଣ ଥିଲା ନା, 10, 15, 20 ଏମିତି ଅଛି। ଯଦି ଆମେ କ'ଣ କରିବା ନା ସଂକ୍ଷିପ୍ତ ପ୍ରଣାଳୀ ନେବା, ତେବେ ଆମେ କ'ଣ କରିଥାନ୍ତେ? ଏଇ 15କୁ ଆରମ୍ଭ ବିନ୍ଦୁ ନେଇଥାନ୍ତେ। 15କୁ ଆରମ୍ଭ ବିନ୍ଦୁ ଯଦି ନେଇଥାନ୍ତେ, ତେବେ ଇଏ ହେଇଥାନ୍ତା କେତେ ନା ଇଏ ହେଇଥାନ୍ତା -5, ଇଏ 0, ଇଏ ହେଇଥାନ୍ତା +5। ଯଦି 15କୁ ନେଇଥାନ୍ତେ, ଜଣେ ନେଇଛି 10କୁ ନେଇଛି ଆଉ ଜଣେ ନେଇଛି 20କୁ। ଯଦି 10କୁ ନେଇଥିବ, ସେ ଏଇଠି ହେଇଥିବ 0, ଏଇଠି 5, ଏଇଠି ହେଇଥିବ 10। ଆଉ ଯିଏ 20କୁ ନେଇଥିବ, ତାର ଏଇଠି ହେଇଥିବ 0, ଏଇଠି ହେଇଥିବ -5, ଏଇଠି ହେଇଥିବ -10। କିନ୍ତୁ ଯଦି ଆମେ ବାହାର କରିବା, ନିର୍ଣ୍ଣୟ କରିବା, ତେବେ ସେ ଆରମ୍ଭ ବିନ୍ଦୁକୁ ଆମେ ମିଶେଇକି ମାଧ୍ୟମାନ ନିର୍ଣ୍ଣୟ କରିବା। Summation of f x by summation of f କରିବା, ମାନେ ଆରମ୍ଭ ବିନ୍ଦୁ ତା ସହିତ ସବୁଗୁଡ଼ାର ଯୋଗଫଳ ବାଇ ଯେତେଟା ସଂଖ୍ୟା ଅଛି। ଇଏ ହେଉଛି ଆମର ମାଧ୍ୟମାନ ସୂତ୍ର। ତ ଯେ ମଝିକୁ ନେଲେ ବି ଯାହା ବାହାରିବ, ଉପରଟାକୁ ନେଲେ ବି ଯାହା ବାହାରିବ, ତଳଟାକୁ ବି ନେଲେ ମଧ୍ୟ ସେଇ ସେମ୍ ବାହାରିବ। ତେଣୁ ଉପରୁ ହିସାବ କରୁ କିମ୍ବା ତଳୁ ହିସାବ କରୁ, ସଂକ୍ଷିପ୍ତ ପ୍ରଣାଳୀ ଯଦି କହିଛି, ତାହେଲେ ଆରମ୍ଭ ବିନ୍ଦୁ ନେଇତେ ପଡ଼ିବ। ତେଣୁ ଦୁଇଟା ଯାକ ସମାନ ହିଁ ରହିବ। ତେଣୁ ଅପସନରେ ଅଛି ସୁରେଶ ନିର୍ଣ୍ଣୟ କରିଥିବା ମାଧ୍ୟମାନ ରମେଶର ମାଧ୍ୟମାନ ଠାରୁ ବଡ଼ ହେବ? ହେବ ନାହିଁ, ସମାନ ହେବ। ସୁରେଶ ନିର୍ଣ୍ଣୟ କରିଥିବା ମାଧ୍ୟମାନ ରମେଶ ଠାରୁ ସାନ ହେବ? ଏଠି ବି ହେବ ନାହିଁ। ତେବେ ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନ ଭୁଲ ହେବ? ହେବ ହିଁ ନାହିଁ। ଉଭୟ ନିର୍ଣ୍ଣୟ କରିଥିବା ମାଧ୍ୟମାନ ସମାନ ହେବ। ଏଇ ଅପସନ୍ ଠିକ୍ ଅଛି। ତେଣୁ ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ଶିକ୍ଷଣ ତତ୍ତ୍ୱ ସମ୍ପର୍କୀୟ କେଉଁ ଉକ୍ତିଟି ଠିକ୍? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅନୁସାରେ ଅନେକ ନିଷ୍ଫଳ ପ୍ରଚେଷ୍ଟା ପରେ ଲକ୍ଷ୍ୟ ସାଧନ ହୋଇଥାଏ, ମାତ୍ର ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ କୌଣସି ପ୍ରଚେଷ୍ଟା ବିନା ଲକ୍ଷ୍ୟ ସାଧନ ହୋଇଥାଏ। ତେବେ କୋଉଟା ଠିକ୍ ବୋଲିକି କୁହାଯାଇଛି? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅନୁସାରେ ଅନେକ ନିଷ୍ଫଳ ପ୍ରଚେଷ୍ଟା ପରେ ଲକ୍ଷ୍ୟ ସାଧନ ହୋଇଥାଏ, ମାତ୍ର ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ କୌଣସି ପ୍ରଚେଷ୍ଟା ବିନା ଲକ୍ଷ୍ୟ ସାଧନ ହୋଇଥାଏ। ଅନ୍ତର୍ଦୃଷ୍ଟି ତତ୍ତ୍ୱରେ ପ୍ରଚେଷ୍ଟା ବିନା ଲକ୍ଷ୍ୟ ସାଧନ ହୋଇପାରିବ ନାହିଁ। ଇଏ ଠିକ୍ ଭୁଲ ଅଛି ତାମାନେ। ତାପରେ ଅନ୍ତର୍ଦୃଷ୍ଟି ତତ୍ତ୍ୱ ଅନୁସାରେ ଅଳ୍ପ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୋଇଥାଏ, ମାତ୍ର ପ୍ରଯତ୍ନ ପ୍ରମାଦ ଅନୁସାରେ ବହୁ ପ୍ରଚେଷ୍ଟାରେ ଲକ୍ଷ୍ୟ ସାଧନ ହୋଇଥାଏ। ଚଳିବ, ଇଏ ଠିକ୍ ଅଛି। ମାନେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଅନୁସାରେ ଗୋଟେ ଟାସ୍କ ଦିଆହେଇଥିବ, ସେଇଠୁ ଆମେ ନିଜେ ଚେଷ୍ଟା କରି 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 ସେଇ ଅପସନ୍ଟା ଯେତେବେଳେ ପାଇବା, ତାପରେ ଯାଇକି ଜାଣିବା ଯେ ହଁ, ଏଇଟା ହେଉଛି ସେଇ ଟାଇପ୍ର। ତେଣୁ ପ୍ରଯତ୍ନ ପ୍ରମାଦ କଷ୍ଟ, ଇଏ ଠିକ୍ ହେଇପାରେ, ଦେଖିବା। ଉଭୟ ତତ୍ତ୍ୱ ଅନୁସାରେ ବହୁତ ପ୍ରଚେଷ୍ଟା ପରେ ଲକ୍ଷ୍ୟ ସାଧିତ ହୁଏ। ନାଇଁ, ଗୋଟେ ଟିକେ ସହଜ ଅଛି। ତାପରେ ଉଭୟ ତତ୍ତ୍ୱ ଅନୁସାରେ ଅଳ୍ପ ଚେଷ୍ଟାରେ ହୁଏ ନାହିଁ। ତେଣୁ ସେ ଅପସନ୍ ବି ହିଁ ରାଇଟ୍ ଆନ୍ସର୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏହାପରେ 11, ସାଧାରଣତଃ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ଧାରାର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ? ଆଦ୍ୟ ବାଲ୍ୟାବସ୍ଥା ନା ପ୍ରାନ୍ତ ବାଲ୍ୟାବସ୍ଥା ନା ପ୍ରାକ୍ କୈଶୋର ଅବସ୍ଥା ନା କୈଶୋର ଅବସ୍ଥା? ତେବେ ସାଧାରଣତଃ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ଧାରାର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ ବୋଲି କୁହାଯାଇଛି? ତେବେ ଏହାର ଆନ୍ସର୍ ହେଇଯିବ, ତେବେ ଆମେ ଦେଖିବା ୟାର୍ଲି ଚାଇଲ୍ଡହୁଡ୍, ଯେଉଁଟାକି ଆମେ ଆଦ୍ୟ ବାଲ୍ୟାବସ୍ଥା କହୁଛେ, ସେଇଟା ହେଉଛି 2ରୁ 6 ବର୍ଷ ୟାର୍ଲି ଚାଇଲ୍ଡହୁଡ୍। ତାପରେ ଯଦି ଦେଖିବା ଆମେ ଲେଟ୍ ଚାଇଲ୍ଡହୁଡ୍, ମାନେ ଯେଉଁଟା ପ୍ରାନ୍ତ ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା ହେଉଛି 2ରୁ 6, ସେଇଟାକୁ କହିବା କେତେ ନା 6ରୁ 11 ବର୍ଷ ପ୍ରାନ୍ତ ବାଲ୍ୟାବସ୍ଥା। ତାପରେ ଯଦି ଆମେ କହିବା କ'ଣ ନା ପ୍ରାକ୍ କୈଶୋର ଅବସ୍ଥା, କୈଶୋର ଅବସ୍ଥା ଯେଉଁଟାକି ଆମେ କହିବା, ତାକୁ ଆମେ କହିବା ତ ପ୍ରାକ୍ କୈଶୋର ଅବସ୍ଥା, ସେଟାକୁ ଆମେ କହିପାରିବା କ'ଣ ନା ପ୍ରାକ୍ କୈଶୋର ଅବସ୍ଥା 9 ବର୍ଷରୁ 12 ବର୍ଷ ଭିତରେ ଏଇଟା ଆସିବ, ପ୍ରାକ୍ କୈଶୋର ଅବସ୍ଥା, ପ୍ରି ଆଡୋଲେସେଣ୍ଟ ଯେଉଁଟା। ଆଉ ଆଡୋଲେସେଣ୍ଟ ହେଇଯିବ କେତେ ନା 12ରୁ 18 ଭିତରେ ଏଇଟା ଆସିବ, 12ରୁ 18। ତ ଆମର କହିଛି, ପାଠ କହୁଛି କ'ଣ ନା ଅଷ୍ଟମ ଶ୍ରେଣୀର ଛାତ୍ର ତାକୁ ହେଇଯାଇଥିବ ଆମର ପାଖାପାଖି 12 ପ୍ଲସ୍ 13 ପାଖାପାଖି ହେଇଯାଇଥିବ। ତେଣୁ ସେ କୈଶୋର ଅବସ୍ଥାରେ ପଦାର୍ପଣ କରିସାରିଥିବ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା? ଗୋଟିଏ ଶ୍ରେଣୀରେ ଦଳଗତ ଶିକ୍ଷାଦାନ ନା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ ନା ସବୁ ପିଲାଙ୍କ ପାଇଁ ସମାନ ପାଠ୍ୟକ୍ରମ ଆଧାରିତ ଶିକ୍ଷାଦାନ ନା ପ୍ରତ୍ୟେକ ଶିକ୍ଷାର୍ଥୀର ଦକ୍ଷତା ଓ ଆବଶ୍ୟକତା ଆଧାରିତ ଶିକ୍ଷାଦାନ? ତେବେ ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା? ବ୍ୟକ୍ତିଗତ ତାରତମ୍ୟ, ଗୋଟିଏ ଶ୍ରେଣୀରେ ଦଳଗତ ଶିକ୍ଷାଦାନ ନା ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଗୋଟିଏ ପ୍ରତିଭା ଶ୍ରେଣୀକୁ ଗୋଟେ ଅଲଗା କରିଦେବାଟା ହେବ ନାହିଁ। ସବୁ ପିଲାଙ୍କ ପାଇଁ ସମାନ ପାଠ୍ୟକ୍ରମ ଆଧାରିତ ଶିକ୍ଷାଦାନ କଷ୍ଟ ଅଛି। ତାହେଲେ ପ୍ରତ୍ୟେକ ଶିକ୍ଷାର୍ଥୀର ଦକ୍ଷତା ଓ ଆବଶ୍ୟକତା ଆଧାରିତ ଶିକ୍ଷାଦାନ, ଇଏ ଠିକ୍ ଅଛି। ତାହେଲେ ପ୍ରତ୍ୟେକ ପିଲା ଯାହା ଚାହୁଁଛନ୍ତି ସେଇଭଳିଆ ଶିକ୍ଷାଦାନ ଦେବା। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 13, କେଉଁଟି ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର? ଏବେ ଆମକୁ ମନେ ରଖିବା ପାଇଁ ପଡ଼ିବ, ଗରିଷ୍ଠକ ଆମର ତିନିଟା ଜିନିଷ ଅଛି: ମାଧ୍ୟମାନ, ତାପରେ ଅଛି ମଧ୍ୟମା, ତାପରେ ଅଛି ଗରିଷ୍ଠକ। ଗରିଷ୍ଠକ ତାପରେ ମାଧ୍ୟମାନ, ଏଇଟା ହେଉଛି କିଏ ନା ମିନ୍, ଏମ୍। ମଧ୍ୟମା ମେଡ଼ିଆନ, ଏମ୍ ଡି। ଆଉ ଗରିଷ୍ଠକ ହେଉଛି ମୋଡ, ଏମ୍ ଓ। ଏହାର ସୂତ୍ର ହେଉଛି ଏଇ ଏମ୍ ଓ, ଗରିଷ୍ଠକ ଏମ୍ ଓ ହେଉଛି କିଏ ନା 3 MD minus 2M, ମାନେ ତିନି ତିନି ଗୁଣନ ଏଇଟା ହେଉଛି କିଏ ମଧ୍ୟ ମଧ୍ୟ ତିନି ଗୁଣନ ମଧ୍ୟମା, କାରଣ ଦୁଇ ଗୁଣନ ମାଧ୍ୟମାନ ମାଧ୍ୟମାନ। ତେଣୁ ଏହାର ଆନ୍ସର ହେଇଯିବ କ'ଣ ନା ତିନି ମଧ୍ୟମା ମାଇନସ୍ ଦୁଇ ମାଧ୍ୟମାନ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଏହାପରେ 14 ନମ୍ବର, ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଦୈନିକ ପାଠଟିକାରେ କ'ଣ ନଥାଏ? ଶିକ୍ଷଣ ପ୍ରସଙ୍ଗ ନଥାଏ, ନା ମୂଲ୍ୟାୟନ ପ୍ରଶ୍ନାବଳୀ ନଥାଏ, ନା ପାଠ୍ୟ ବିଷୟବସ୍ତୁର ସଂକ୍ଷିପ୍ତ ବିବରଣୀ ନଥାଏ, ନା ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ନଥାଏ? ତେବେ ଶିକ୍ଷକଙ୍କ ଦ୍ୱାରା ପ୍ରସ୍ତୁତ ଦୈନିକ ପାଠଟିକାରେ କ'ଣ ନଥାଏ? ତେବେ କ'ଣ ନଥାଏ ବୋଲି କୁହାଯାଇଛି? ଦୈନିକ ପାଠ ଟୀକା, ଦୈନିକ ପାଠ ଟୀକାରେ, ଦୈନିକ ପାଠ ଟୀକାରେ ଆମର କ'ଣ ନଥାଏ? ଲେସନ୍ ନୋଟ୍ରେ, ଲେସନ୍ ନୋଟ୍ରେ ଆମେ ଶିକ୍ଷଣ ପ୍ରସଙ୍ଗ ଲେଖିଥାଉ। ମୂଲ୍ୟାୟନ ଲେସନ୍ ପ୍ଲାନ୍ରେ ମୂଲ୍ୟାୟନ ରହିବ, ପ୍ଲାନ୍ରେ, ଲେସନ୍ ନୋଟ୍ରେ ନୁହଁ। ଲେସନ୍ ନୋଟ୍ରେ ନୁହଁ, ପ୍ଲାନ୍ରେ ମୂଲ୍ୟାୟନ ପ୍ରଶ୍ନ। ପାଠ୍ୟ ବିଷୟବସ୍ତୁର ସଂକ୍ଷିପ୍ତ ବିବରଣୀ ଠିକ୍ ଅଛି, ରହିବ। ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ, ଏଠି ସାମଗ୍ରୀର ନାଁ ଗାଏ ରହିବ, ଆମେ ନାଁ ଗୁଡ଼ା, ହଁ, ନାଁ ଗୁଡ଼ା ରହିବ, ଠିକ୍ ଅଛି। ମୂଲ୍ୟାୟନ ପ୍ରଶ୍ନାବଳୀ ନଥାଏ, ପ୍ଲାନ୍ ନୋଟ୍ରେ ନଥାଏ, ପ୍ଲାନ୍ରେ ଥାଏ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏଠି ଲେସନ୍ ନୋଟ୍ କଥା କୁହାଯାଇଛି, ପ୍ଲାନ୍ ନୁହଁ। ତେଣୁ ଇଭାଲୁଏସନ୍ କ୍ୱେଶ୍ଚନ୍ ନଥାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ବୋଲି କୁହାଯାଇଛି? ନିର୍ଭରଯୋଗ୍ୟ ପରୀକ୍ଷଣ ସର୍ବଦା ବୈଧ ଅଟେ, ନା ସମସ୍ତ ବସ୍ତୁନିଷ୍ଠ ପରୀକ୍ଷଣ ବୈଧ ଅଟେ, ନା ବୈଧ ପରୀକ୍ଷଣ ସର୍ବଦା ନିର୍ଭରଯୋଗ୍ୟ ଅଟେ, ନା ସମସ୍ତ ନିର୍ଭରଯୋଗ୍ୟ ପରୀକ୍ଷଣ ବସ୍ତୁନିଷ୍ଠ ଅଟେ? ତ ଏହାର ଆନ୍ସର ହେବ କ'ଣ ନା ନିର୍ଭରଯୋଗ୍ୟ ପରୀକ୍ଷଣ ସର୍ବଦା ବୈଧ ଅଟେ, ନା ସମସ୍ତ ବସ୍ତୁନିଷ୍ଠ ପରୀକ୍ଷଣ, ବସ୍ତୁନିଷ୍ଠ ପରୀକ୍ଷଣ ବୈଧ ହେବ ନାହିଁ। ତାପରେ ସମସ୍ତ ନିର୍ଭରଯୋଗ୍ୟ, ବସ୍ତୁନିଷ୍ଠ ବି ହେଇପାରିବ ନାହିଁ। ବୈଧ ପରୀକ୍ଷଣ ସର୍ବଦା ନିର୍ଭରଯୋଗ୍ୟ। ଏଇ ବୈଧ ପରୀକ୍ଷଣ ସର୍ବଦା ନିର୍ଭର କରିବା ଆମେ ନିର୍ଭରଯୋଗ୍ୟ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନିର୍ଭରଯୋଗ୍ୟ ଲାଷ୍ଟକୁ ଆସିବ। ଆମେ ସେଟାକୁ ସେଇଭଳିଆ ପରୀକ୍ଷଣ କଲେ ଆମେ ସଫଳତା ପାଇବା ବୋଲି ଆମର ଗୋଟେ ଆଇଡ଼ିଆ ଆସିବ। ତେଣୁ ବୈଧ ପରୀକ୍ଷଣ ସର୍ବଦା ନିର୍ଭରଯୋଗ୍ୟ ଅଟେ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ନିମନ୍ତେ ଶିକ୍ଷକ କ'ଣ କରିବା ଆବଶ୍ୟକ? ପ୍ରତିଭାଶାଳୀ ଯେଉଁମାନେ ଗିଫ୍ଟେଡ୍ ଷ୍ଟୁଡେଣ୍ଟ, ଜିଜ୍ଞାସାମୂଳକ ପ୍ରଶ୍ନ ପଚାରିବେ। ତାପରେ ଦେଇଛି ବିକ୍ଷିପ୍ତ ଚିନ୍ତନମୂଳକ ପ୍ରଶ୍ନ ପଚାରିବେ, କରିବେ, ବିଶ୍ଳେଷଣାତ୍ମକ ପ୍ରଶ୍ନ ପଚାରିବେ, ଏ ସମସ୍ତ। ଆମେ ଗୋଟେ ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟକୁ ଆମେ ଏଗୁଡ଼ା ସବୁ କରିବା। ସେ ତାକୁ ଚିନ୍ତା ପ୍ରତ୍ୟାଶାମୂଳକ, ବିକ୍ଷିପ୍ତ ଚିନ୍ତାମୂଳକ, ମୁଣ୍ଡ ଘୁରେଇଲା ଭଳିଆ କ୍ୱେଶ୍ଚନ୍ ଆଉ ବିଶ୍ଳେଷଣାତ୍ମକ ପ୍ରଶ୍ନ ବି ପଚାରିବା। ଆଉ ଏ ତେଣୁ ଏ ସମସ୍ତ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 17, ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ପରିମାପ କରେ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଇଥାଏ? ବୈଧତା, ନା ବିଶ୍ୱସନୀୟତା, ନା ବସ୍ତୁନିଷ୍ଠତା, ନା ଉପଯୋଗିତା? ତେବେ ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଛି, ଧରାଯାଉ ଆମେ ଗୋଟେ ପ୍ରଶ୍ନ କରିଛେ, ଗୋଟେ ଉଦ୍ଦେଶ୍ୟ ନେଇଛେ, ସେଇଟାକୁ ମାପ କରିବା ପାଇଁ ଆମେ ଗୋଟେ ପ୍ରଶ୍ନ କରିଛେ। ଯଦି ତାହା ସେଇ ଉଦ୍ଦେଶ୍ୟ ପରିମାପ କରୁଛି, ତେବେ ତାହା ପ୍ରଶ୍ନର କେଉଁ ଗୁଣଟାକୁ ସୂଚାଉଛି? ତେବେ ତାର କେଉଁ ଗୁଣଟାକୁ ନା ତାର ବୈଧତାକୁ ସୂଚାଉଛି। ପ୍ରଶ୍ନଟା ସେଇ ଅନୁସାରେ ଠିକ୍ ଅଛି। ତେଣୁ ବୈଧତା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18, ନିମ୍ନୋକ୍ତ କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଏକ ଲକ୍ଷଣ ନୁହେଁ? ବହୁ ବିକଳ୍ପ, ବିକଳ୍ପ ଉତ୍ତର ଗୁଡ଼ିକ ଠିକ୍ ଭଳି ଜଣାପଡ଼େ, ନା କମ୍ ସମୟରେ ଠିକ୍ ମୂଲ୍ୟାୟନ ହୋଇଥାଏ, ନା ବିକଳ୍ପମାନଙ୍କ ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର ଥାଏ, ନା ପ୍ରଶ୍ନପତ୍ର ସହଜରେ ପ୍ରସ୍ତୁତ କରାଯାଇପାରେ। ତେବେ କେଉଁଟା, କେଉଁଟି ବହୁ ବିକଳ୍ପ ପ୍ରଶ୍ନର ଏକ ଲକ୍ଷଣ ନୁହେଁ ବୋଲି କୁହାଯାଇଛି? ତ ଆମେ କ'ଣ କରିବା ନା ବିକଳ୍ପ ଗୁଡ଼ିକର ଉତ୍ତର ଠିକ୍ ବୋଲି ଜଣାପଡ଼େ, ସବୁଗୁଡ଼ା ଠିକ୍ ଏକା ଟାଇପ୍ର ହେବା ଦରକାର। କାରଣ ଯଦି ଆମେ ଗୋଟେ କରିବା ଭାରତର ରାଜଧାନୀର ନାଁ କ'ଣ, ସେଇଠି ଆମେ ଦେଖିଦେବା ଗୋଟେ ଦିଲ୍ଲୀ ଲେଖିଦେବା, ଆଉ ଗୋଟେ ଆଳୁ ଲେଖିଦେବା, ଆଉ ଗୋଟେ ପିଆଜ, ଆଉ ଗୋଟେ ରସୁଣ, ତ ସିଏ ସହଜରେ ଜାଣିପାରିବ ଦିଲ୍ଲୀ ବୋଲି, କାରଣ ଏଗୁଡ଼ା ସବୁ ପରିବାର ନାଁ ଗୁଡ଼ା। ତେଣୁ ପ୍ରଶ୍ନ ଗୁଡ଼ିକ, ଅପସନ୍ ଗୁଡ଼ିକ ଏମିତି ଦେବା ଯେମିତିକି ସବୁଗୁଡ଼ା ଏକା ଭଳିଆ ଜଣାପଡ଼ୁଥିବ। ଦିଲ୍ଲୀ, କୋଲକାତା, ମୁମ୍ବାଇ ଏମିତି ନାଁ ଗୁଡ଼ା ଦେବା, ଜାଗାର ନାଁ। ତାପରେ ଦେଇଛି କମ୍ ସମୟରେ ଠିକ୍ ମୂଲ୍ୟାୟନ, କମ୍ ସମୟରେ ଆମେ ରାଙ୍କିଙ୍ଗ କରିପାରିବା, ଉତ୍ତର ଦେଖିପାରିବା, ପଢ଼ିବା ପାଇଁ ପଡ଼ିବ ନାହିଁ। ବିକଳ୍ପ ମଧ୍ୟରୁ ଗୋଟେ ଠିକ୍ ଉତ୍ତର ଥିବ ଆଉ କିନ୍ତୁ ଆମକୁ ତିଆରି କରିବା ପାଇଁ ସହଜ ହେବ ନାହିଁ, ବହୁତ ଲେଖିବା ପାଇଁ ପଡ଼ିବ, ଚିନ୍ତା କରିବା ପାଇଁ ପଡ଼ିବ। ତେଣୁ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। 19 ନମ୍ବର, ବିଦ୍ୟାଳୟ କାର୍ଯ୍ୟନିର୍ଘଣ୍ଟ ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଦୈନିକ କାର୍ଯ୍ୟ ସମୟକୁ ପିରିୟଡ଼ ବଣ୍ଟନ, ନା ଶିକ୍ଷାଦାନ ନିମନ୍ତେ ଶିକ୍ଷକମାନଙ୍କ ମଧ୍ୟରେ ବିଷୟ ବଣ୍ଟନ, ନା ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ବିଷୟ ବଣ୍ଟନ, ନା ଏ ସମସ୍ତ। ତେବେ କାର୍ଯ୍ୟନିର୍ଘଣ୍ଟ ପ୍ରସ୍ତୁତର ମୁଖ୍ୟ ଉଦ୍ଦେଶ୍ୟ କ'ଣ କହିଛି? ଯଦି ଆମେ ଦେଖିବା କ'ଣ ନା କାର୍ଯ୍ୟନିର୍ଘଣ୍ଟ ଆମେ ପିରିୟଡ଼ ବାଣ୍ଟା ହେବ ଆମର ଶିକ୍ଷକମାନଙ୍କ ମଧ୍ୟରେ, ଦୈନିକ କାର୍ଯ୍ୟ ସମୟକୁ ପିରିୟଡ଼ ବଣ୍ଟନ କରିବା ଠିକ୍ ଅଛି, ଶିକ୍ଷାଦାନ ନିମନ୍ତେ ଶିକ୍ଷକ ମଧ୍ୟରେ ବିଷୟ ବି ବାଣ୍ଟିବା, ବିଭିନ୍ନ ପିରିୟଡ଼ ପାଇଁ ଭିନ୍ନ ଭିନ୍ନ ବିଷୟ ବି ବାଣ୍ଟିବା। ତେଣୁ ଏ ସମସ୍ତ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତାପରେ 20 ନମ୍ବର, କେଉଁ ଶିକ୍ଷଣ ତତ୍ତ୍ୱ ସହିତ କହଲର ସମ୍ପର୍କିତ? ପ୍ରଯତ୍ନ ପ୍ରମାଦ, ନା ଅନ୍ତର୍ଦୃଷ୍ଟି, ନା ଯାନ୍ତ୍ରିକ ଅନୁବନ୍ଧ, ନା ସାପେକ୍ଷ ପ୍ରତିବର୍ତ୍ତ। ତେବେ ଏହାର ଆନ୍ସର୍ ହେଇଯିବ ସେ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ସହିତ କହଲର ସମ୍ପର୍କିତ, ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 21, କେଉଁଟି ଭାଗ ବିଭକ୍ତ ହୋଇନଥିବା ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ ସୂତ୍ର? ତ ଭାଗ ବିଭକ୍ତ ହେଇନଥିବ, ମାଧ୍ୟମାନ ମାନେ ହେଉଛି ହାରାହାରି, ମାନେ ସବୁଗୁଡ଼ା ମିଶାଇ ଦେବା, ଯେତେଟା ସଂଖ୍ୟା ଅଛି ହରଣ କରିଦେବା। ତ ସିଏ କ'ଣ ହେଇଯିବ ନା summation of x by n, sigma x by n, option A ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 22, ୱାଲ୍ସଙ୍କ ମତରେ ସୃଜନଶୀଳ କାର୍ଯ୍ୟ କ୍ରମାନ୍ୱୟରେ ଚାରିଗୋଟି ସ୍ତରରେ ସମ୍ପୂର୍ଣ୍ଣ ହୋଇଥାଏ, ଏହାର ଚତୁର୍ଥ ସ୍ତରଟି କ'ଣ? ତେବେ ୱାଲ୍ସଙ୍କ ମତରେ ସୃଜନଶୀଳ କାର୍ଯ୍ୟ ତାର କ୍ରମାନ୍ୱୟରେ ଚାରିଟା ସ୍ତରରେ ସମ୍ପନ୍ନ ହୋଇଥାଏ, ତାର ଚତୁର୍ଥ ସ୍ତରଟି କହିଛି। ତ ଅଧିପାଳନ, ଅନୁପ୍ରେରଣ, ସତ୍ୟତା ନିରୂପଣ, ଉପସ୍ଥାପନ। ତେବେ ଆମେ ଯଦି ଦେଖିବା ତାଙ୍କର ଚାରିଟି ସ୍ତର ହେଉଛି, ଗୋଟେ ହେଉଛି ପ୍ରସ୍ତୁତି, ତାପରେ ଅଧିପାଳନ, ତାପରେ ଅନୁପ୍ରେରଣ, ତାପରେ ସତ୍ୟତା ନିରୂପଣ। ତେଣୁ ଏଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 23, ଗୋଟିଏ ପରୀକ୍ଷଣରୁ ଜଣାଯାଏ ଯେ ବିଭିନ୍ନ ଯମଜ ସନ୍ତାନମାନଙ୍କର ବୁଦ୍ଧ୍ୟାଙ୍କର ସହ ସମ୍ପର୍କ 0.85, ମାତ୍ର ଭିନ୍ନ ଯମଜ ସନ୍ତାନମାନଙ୍କର କ୍ଷେତ୍ରରେ ଏହା 0.70। ଏହି ପରୀକ୍ଷଣରୁ ବ୍ୟକ୍ତିଗତ ତାରତମ୍ୟର କାରଣ କ'ଣ ବୋଲି ଜଣାଯାଉଛି? ବ୍ୟକ୍ତିଗତ ତାରତମ୍ୟ ବଂଶାନୁଗୁଣ ଦ୍ୱାରା ପ୍ରଭାବିତ, ନା ବ୍ୟକ୍ତିଗତ ତାରତମ୍ୟ ପରିବେଶ ଦ୍ୱାରା ପ୍ରଭାବିତ, ନା ବ୍ୟକ୍ତିଗତ ତାରତମ୍ୟ ଉଭୟ ପରିବେଶ ଏବଂ ବଂଶାନୁଗୁଣ ଦ୍ୱାରା ପ୍ରଭାବିତ, ନା ବ୍ୟକ୍ତିଗତ ତାରତମ୍ୟ ବୁଦ୍ଧି ଓ ବିକାଶ ଦ୍ୱାରା ପ୍ରଭାବିତ। ତ ପାଠ କହୁଛି, ଗୋଟିଏ ପରୀକ୍ଷଣରୁ ଜଣାଯାଏ ଯେ ବିଭିନ୍ନ ଯମଜ ସନ୍ତାନ, ଯାହାର ସେମାନଙ୍କର ବୁଦ୍ଧିଙ୍କର ସମ୍ପର୍କ, ବୁଦ୍ଧି ମାନେ ପାଖାପାଖି ଏକା ପାଖାପାଖି ରହୁଛି, ମାତ୍ର ଭିନ୍ନ ଯମଜ ସନ୍ତାନମାନଙ୍କ କ୍ଷେତ୍ରରେ ଏହା ଅଭିନ୍ନ, ଅଭିନ୍ନ ଯମଜ ସନ୍ତାନମାନଙ୍କର ଏତିକି ରହୁଛି, ଭିନ୍ନ ହେଲା ବେଳକୁ ଚେଞ୍ଜ ହେଉଛି। ତେଣୁ ତାହା କ'ଣ ହେବ ନା ବ୍ୟକ୍ତିଗତ ତାରତମ୍ୟ ବଂଶଗୁଣ ଦ୍ୱାରା ପ୍ରଭାବିତ, ବ୍ୟକ୍ତିଗତ ତାରତମ୍ୟ ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 24, ନିମ୍ନୋକ୍ତ କେଉଁ ଶିକ୍ଷଣ ନିୟମ ଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ ସହ ସମ୍ପର୍କିତ? ପ୍ରସ୍ତୁତି, ନା ଅନୁଶୀଳନ, ନା ଅନୁବନ୍ଧ, ନା ଫଳାଫଳ। ତେବେ କେଉଁ କାର୍ଯ୍ୟଟା ଆମର ଗୃହ କାର୍ଯ୍ୟ? ପ୍ରସ୍ତୁତି, ନା ଅନୁଶୀଳନ, ନା ଅନୁବନ୍ଧ, ନା ଫଳାଫଳ। ଗୃହ କାର୍ଯ୍ୟ ଗୁଡ଼ିକ ଏକ୍ସରସାଇଜ, ତେଣୁ ଅନୁଶୀଳନ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 25, କେଉଁଟି କୃତି ପରୀକ୍ଷଣ ପ୍ରସ୍ତୁତିର ଠିକ୍ କ୍ରମ? ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ବିଷୟବସ୍ତୁ ଚୟନ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ଓ ପ୍ରଶ୍ନପତ୍ର ଲିଖନ, ନା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ବିଷୟବସ୍ତୁ ଚୟନ ଆଉ ପ୍ରଶ୍ନପତ୍ର ଲିଖନ, ନା ବିଷୟବସ୍ତୁ ଚୟନ ତାପରେ ଶିକ୍ଷଣ ଲକ୍ଷ୍ୟ ନିର୍ଣ୍ଣୟନ ତାପରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ତାପରେ ପ୍ରଶ୍ନପତ୍ର ଲିଖନ, ନା ଶିକ୍ଷଣ ଲକ୍ଷ୍ୟ ନିର୍ଦ୍ଧାରଣ, ନା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ନା ବିଷୟବସ୍ତୁ ଚୟନ, ନା ପ୍ରଶ୍ନପତ୍ର ଲିଖନ। ତ ପ୍ରଥମେ କ'ଣ କରାଯାଏ ନା ବିଷୟ, କେଉଁ ବିଷୟରେ ପରୀକ୍ଷା ହେବ, ତାପରେ ଲକ୍ଷ୍ୟ କ'ଣ, ତାପରେ ବ୍ଲୁ ପ୍ରିଣ୍ଟ, ତାପରେ ପ୍ରଶ୍ନ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତାପରେ 26, ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ଗଣିତରେ ପରୀକ୍ଷା କରାଗଲା। ପ୍ରାପ୍ତାଙ୍କ ଗୁଡ଼ିକର ମଧ୍ୟମା ଓ ମାଧ୍ୟମାନ ନିର୍ଣ୍ଣୟ କରିବାରୁ ଦେଖାଗଲା ଯେ ମାଧ୍ୟମାନ ମଧ୍ୟମା ଠାରୁ ଯଥେଷ୍ଟ ଅଧିକ। ଏଥିରୁ କେଉଁ ସିଦ୍ଧାନ୍ତ ନିଆଯାଇପାରିବ? ତ କ'ଣ ହେଇଛି ନା ପ୍ରାପ୍ତାଙ୍କ ଗୁଡ଼ିକର ମଧ୍ୟମା ଓ ମାଧ୍ୟମାନ ନିର୍ଣ୍ଣୟ କରିବାରୁ ଦେଖାଗଲା ଯେ ମାଧ୍ୟମାନଟା ମଧ୍ୟମା ଠାରୁ ଯଥେଷ୍ଟ ଅଧିକ, ମଧ୍ୟମା ଠାରୁ ଯଥେଷ୍ଟ ଅଧିକ। ତ ମଧ୍ୟମାଟା କ'ଣ ହେଇଥାଏ ନା ମଧ୍ୟମାଟା ହେଇଥାଏ କ'ଣ ନା ଗୋଟେ ଯଦି ବିଭିନ୍ନ ସଂଖ୍ୟା ଅଛି, ମଧ୍ୟମାଟା ମଝି ସଂଖ୍ୟାଟା ନିଆ ହେଇଥାଏ। ତ ମଝି ସଂଖ୍ୟା ନିଆ ହେଇଥାଏ ଆଉ ମାଧ୍ୟମାନ ହେଇଥାଏ ହାରାହାରି, ମାନେ ସବୁ ଗୁଡ଼ାକୁ ମିଶେଇକି ବାଇ ସେତିକି ସଂଖ୍ୟା କରାହେଇଥାଏ। ତ ମଝି ସଂଖ୍ୟାରୁ କ'ଣ କରାଗଲା ନା ଯଥେଷ୍ଟ ଅଧିକ, ମଧ୍ୟମା ଠାରୁ ଏଇ ଯେଉଁ ମାଧ୍ୟମାନଟା ବହୁତ ଅଧିକ। ତା ମାନେ କ'ଣ ହେଇଛି ନା ଏଇଗୁଡ଼ାରେ ଟିକେ କମ୍ ଥିବେ ମଝି ପର୍ଯ୍ୟନ୍ତ, ତାପରେ ଅଧିକ ପିଲା ଗୁଡ଼ା ଅଧିକ ଅଧିକ ପ୍ରାପ୍ତାଙ୍କ ପାଇଥିବା ପିଲାମାନଙ୍କର ସଂଖ୍ୟା ଅଧିକ ଥିବ। ତ ସେଇଠି ଆମେ କ'ଣ କରିପାରିବା ନା ଦେଇଛି ଅପସନ୍ ଗଣିତରେ ମେଧାବୀ ପିଲାଙ୍କ ସଂଖ୍ୟା ଅଧିକ, ନା ଗଣିତରେ ଦୁର୍ବଳ ପିଲାଙ୍କ ସଂଖ୍ୟା ଅଧିକ, ନା ଗଣିତରେ ମେଧାବୀ ଓ ଦୁର୍ବଳ ପିଲାଙ୍କ ସଂଖ୍ୟା ସମାନ, ନା କୌଣସି ସିଦ୍ଧାନ୍ତ ନିଆଯାଇପାରିବ ନାହିଁ। ଥିଲା ମଧ୍ୟମା ଠାରୁ ମାଧ୍ୟମାନ ଅଧିକ କହିଛି, ତାମାନେ ମଧ୍ୟମା ହେଉଛି ସାନ ସାନ ଥିବ, ମାନେ ପ୍ରଥମ ପ୍ରଥମ ମଝି ପର୍ଯ୍ୟନ୍ତ ସାନ ଥିବେ, ତାପରେ କିଛି ସାନ, ତାପରେ ହଠାତ୍ ବଢ଼ିଥିବେ। ଧରାଯାଉ ଏଠି 1 2 3 4 5 ଗଲା, ତାପରେ ବଢ଼ି ଯାଇଥିବ 50 60 70 2 3ଟା ଥିବେ। ସେ ସେତେବେଳେ କ'ଣ ହେଇଯିବ ନା ମାଧ୍ୟମାନଟା ଅଧିକ ହେଇଯିବ। ମଧ୍ୟମାଟା ସେ ମଝାମଝି ସଂଖ୍ୟା ଗୁଡ଼ିକ କମ୍ ଥିବ, ପ୍ରଥମ ସଂଖ୍ୟା ଗୁଡ଼ା ବି କମ୍ ଥିବ। ତେଣୁ କ'ଣ ହେଇଯିବ ନା କମ୍ ପିଲା ଗୁଡ଼ିକ ଅଧିକ ଥିବେ ଆଉ ଅଧିକ ନମ୍ବର ପିଲା ଗୁଡ଼ିକ କମ୍ ଥିବେ। ସେଇ ହିସାବରେ ମାଧ୍ୟମାନ ବହୁତ ଅଧିକ ହେଇଯିବ। ତେଣୁ କ'ଣ ହେଇଯିବ ନା ଗଣିତରେ ଦୁର୍ବଳ ପିଲା ସଂଖ୍ୟା ଅଧିକ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ତାପରେ 27, କେତେକ ପିଲାଙ୍କୁ 2 ସମାନ ଭାଗରେ ବିଭକ୍ତ କରି ପରୀକ୍ଷା କରାଗଲା। ପ୍ରଥମ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ପାଖାପାଖି ଥିବାବେଳେ ଦ୍ୱିତୀୟ ଭାଗ ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ଠାରୁ ଦୂରରେ ରହିଲା। ଏଥିରୁ କ'ଣ କୁହାଯାଇପାରିବ? ଅପସନ୍ରେ ଅଛି ପ୍ରଥମ ଦଳର ପ୍ରାପ୍ତାଙ୍କ ମାନଙ୍କର ମାନକ ବିଚ୍ୟୁତି ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ ଅଧିକ, ନା ପ୍ରଥମ ଦଳର ପ୍ରାପ୍ତାଙ୍କ ମାନଙ୍କର ମାନକ ବିଚ୍ୟୁତି ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ କମ୍, ନା ଉଭୟ ଦଳର ମାନକ ବିଚ୍ୟୁତି ସମାନ, ନା ମାନକ ବିଚ୍ୟୁତି ବିଷୟରେ କିଛି କହିହେବ ନାହିଁ। ତେବେ କେତେକ ପିଲାଙ୍କୁ 2 ସମାନ ଭାଗରେ ବିଭକ୍ତ କରିକି ପରୀକ୍ଷା କରାଗଲା। ପ୍ରଥମ ଭାଗର ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ପାଖାପାଖି ଥିବାବେଳେ ଦ୍ୱିତୀୟ ଭାଗର ପିଲାଙ୍କର ପ୍ରାପ୍ତାଙ୍କ ମାଧ୍ୟମାନ ଠାରୁ ଦୂରରେ ରହିଲା। ତେବେ ଆମେ ଦେଖିବା ଦୁଇଟା ଦଳ, ପ୍ରଥମ ଦଳର ପ୍ରାପ୍ତାଙ୍କ ମାନଙ୍କର ମାନକ ବିଚ୍ୟୁତି ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ କମ୍। ତାମାନେ ପ୍ରଥମ ଦଳର ପ୍ରାପ୍ତାଙ୍କର ମାନକ ବିଚ୍ୟୁତି ଦ୍ୱିତୀୟ ଦଳର ମାନକ ବିଚ୍ୟୁତି ଠାରୁ କମ୍ ହେବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 28, ଏକକ ପାଠ ଯୋଜନାରେ କ'ଣ ନଥାଏ? ପରୀକ୍ଷାର୍ଥୀର ଦକ୍ଷତା, ନା ଉପ ଏକକ ଏକକମାନଙ୍କର ଶିକ୍ଷଣ ଉଦ୍ଦେଶ୍ୟ, ନା ପ୍ରତ୍ୟେକ ଉପ ଏକକ ପାଇଁ ଆବଶ୍ୟକ ପିରିୟଡ଼ ସଂଖ୍ୟା, ନା ଶିକ୍ଷାଦାନ ଶିକ୍ଷଣ ଉପକରଣ। ତେବେ ଏକକ ପାଠ ଯୋଜନାରେ କ'ଣ ନଥାଏ ବୋଲି କୁହାଯାଇଛି? ତେବେ ଏକକ ପାଠ ଯୋଜନାରେ ଉପ ଏକକମାନଙ୍କର ଶିକ୍ଷଣ ଉଦ୍ଦେଶ୍ୟ ଥିବ, ପ୍ରତ୍ୟେକ ଉପ ଏକକ ପାଇଁ ଆବଶ୍ୟକ ପିରିୟଡ଼ ବି ଥିବ, ଶିକ୍ଷାଦାନ ଶିକ୍ଷଣ ଉପକରଣ ଥିବ, କିନ୍ତୁ ସେଠି ଶିକ୍ଷାର୍ଥୀର ଦକ୍ଷତା ନଥାଏ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଆମେ ଯେତେବେଳେ ଲେସନ୍ ୟୁନିଟ୍ ଲେସନ୍ ପ୍ଲାନ୍ କରୁଛେ, ୟୁନିଟ୍ ଗୋଟେ ୟୁନିଟ୍ର, ସେତେବେଳେ ସେଥିରେ ସେ ତାର ପିପୁଲ୍ସର ଆବିଲିଟି ସେଥିରେ କିଛି ନଥାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 29, ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ନିମ୍ନୋକ୍ତ କେଉଁ ପଦ୍ଧତିଟି ଉପଯୁକ୍ତ ନୁହେଁ କହିଛି। କୃତି ପରୀକ୍ଷଣ ନା ଅଭିଯୋଗ୍ୟତା ପରୀକ୍ଷଣ ନା ବୁଦ୍ଧି ପରୀକ୍ଷଣ ନା ନିଦାନାତ୍ମକ ପରୀକ୍ଷଣ? ତେବେ ଏଥିରେ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା ନାହିଁ ଯେତେବେଳେ ପ୍ରତିଭାଶାଳୀ ଚିହ୍ନଟ କରୁଛେ। ତେଣୁ ନିଦାନାତ୍ମକ ନୁହଁ, ଏଗୁଡ଼ା ସବୁ କରିପାରିବା। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଦୋଷ ଦୁର୍ବଳତା ଇଏ କରିବା ପାଇଁ ଆମେ ନିଦାନାତ୍ମକ ପରୀକ୍ଷଣ କରିବା। କୃତି ପରୀକ୍ଷଣ, କୃତି ପ୍ରତିଭାଶାଳୀ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ନୁହଁ। Option D right answer. 30, ନିମ୍ନୋକ୍ତ କେଉଁଟି ମୁଖ୍ୟତଃ ଶିକ୍ଷଣ ପ୍ରକ୍ରିୟା ସହ ସମ୍ପର୍କିତ? ପୁନର୍ବଳନ ନା ପରିବେଶ ନା ପ୍ରଶିକ୍ଷଣ ନା ଏ ସମସ୍ତ? ତେବେ ଏଗୁଡ଼ା ସବୁଗୁଡ଼ା ଦରକାର। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।